ଜଗନ୍ନାଥ ଜଗନ୍ନାଥ ମୋ ଶାନ୍ତିକୁ ଭଲ କରାଇ ଦିଅ ପ୍ରଭୁ, ମୋ ଶାନ୍ତିକୁ ଭଲ କରାଇ ଦିଅ। କାଢିଦିଏ ହତଭାଗାଟା ପାଖକୁ ଆମେ ଆସିଲୁ। ଆଜି ମୋ ଶାନ୍ତିର এই অবস্থা ହେଇନଥାନ୍ତା। ହେ ଠାକୁର ମୋ ଶାନ୍ତିକୁ ଭଲ କରାଇବି। ବାପା ମାର ଦେହ କେମିତି ଅଛି ବାପା? ମା ମୋ ମାର ଦେହ ଭଲ ଅଛି ମା। ହେଲେ ଡାକ୍ତର ବାବୁ କହୁଛନ୍ତି 5 ଲକ୍ଷ ଟଙ୍କା ଦରକାର। ବାପା 5 ଲକ୍ଷ ଟଙ୍କା ଆମେ କୋଉଠୁ ଆଣିବୁ ବାପା? ଏ ମା ତୁ ବ୍ୟସ୍ତ ହନା ମା, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ଆରେ ମଉସା ତମେ ଛିଡ଼ା ହେଇଛ ଯେ ଟଙ୍କା ଜମା ହେଲା କି ନାହିଁ? ଯଦି 24 ଘଣ୍ଟା ଭିତରେ 5 ଲକ୍ଷ ଟଙ୍କା ନ ମିଳିବ ତମେ ପେସେଣ୍ଟକୁ ବଞ୍ଚେଇବା ଆମର କଷ୍ଟ ହେଇଯିବ। ମଉସା ତମେ ଜଲ୍ଦି ଟଙ୍କା ଦାନ କରି ନେଇ ଆସ, ମୁଁ ଆସୁଛି। 5 ଲକ୍ଷ ଟଙ୍କା ଏତେ ଟଙ୍କା କୋଉଠୁ ଆଣିବୁ ବାପା? ଏ ମା କାହିଁକି ତୁ ଚିନ୍ତା କରୁଛୁ କହିଲୁ? ମୋର এই ହାଡ଼, ମୋର এই ଶରୀର ଭିତରେ 1 ବିନ୍ଦୁ ରକ୍ତ ଥିବା ପର୍ଯ୍ୟନ୍ତ ତୋ ମାର କିଛି ହବାକୁ ଦେବିନି ରେ ମା, ତୋ ମାର କିଛି ହବାକୁ ଦେବିନି। ଆଚ୍ଛା ମା ତୁ ଗଲୁ ତୋ ମହାଟା ଏକା ଶୋଇଛି, ଟିକେ ତୋ ମା ପାଖରେ ବସିଥା, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ଯାଉଛି ବାପା। ଛାଡ ତମେ ମାଉସୀ ପାଖରେ ଥା, ମୁଁ କିଛି ସମୟ ପରେ ଆସୁଛି। ତମେ ବ୍ୟସ୍ତ ହନି, ମୁଁ କିଛି ସମୟ ପରେ ଆସୁଛି। ମୁଁ ଏ କ'ଣ କଲି? ମିତାକୁ ସିନା ମିଛ କହି ମୁଁ ପଠାଇଦେଲି, ହେଲେ ଏତେ ଗୁଡ଼ାଏ ଟଙ୍କା ଆଣିବି କୋଉଠୁ? କିଏ ବା ମତେ ଏତେ ଗୁଡ଼ାଏ ଟଙ୍କା ସାହାଯ୍ୟ କରିବ? ନା, ଯେମିତି ହେଲେ ମୋ ଶାନ୍ତିକୁ ମୁଁ ବଞ୍ଚାଇବି। ମୁଁ ଏଇ ବାବୁମାନଙ୍କ ପାଖରୁ କିଛି ଭିକ ମାଗିବି, ଆଉ ସେଇ ଟଙ୍କାରେ ମୋ ଶାନ୍ତିକୁ ମୁଁ ଭଲ କରିବି। ତମେ କାହିଁକି ମୋତେ ମିଛ କହିଲ? ମୁଁ ବି ମୋ ମା ପାଇଁ ଭିକ ମାଗିବି ତମ ସହିତ। ଆରେ ମା ମୋ ପାଖରେ କିଛି ଉପାୟ ନଥିଲା ମା। ତୁ ତ ମିଛ ନ କହିବି, ତୁ ତ ଜିତିଆଟା ନା, ଜିଦ୍ କରିବୁ, ସେଇଥିପାଇଁ ମୁଁ ତତେ ମିଛ କହିବି। ଏ ମା ଚାଲ ମା, ଆମେ 2 ଜଣ ମିଶି ଭିକ ମାଗିବା। ବାପା ମୁଁ ବି ମୋ ମା ପାଇଁ ଭିକ ମାଗିବି। ବାବୁ ଭିକ ଦିଅ। ମୁଠେ ଭିକ ଦିଅ।
बिना हसमागे मागिले मिळुची Tahu. Salah. Dah dulu. Dia pendek tak kan? Tahu. Super
ଯାଇ ଡାକ୍ତର ବାବୁଙ୍କୁ ଦେଇଦବା। ଏ ଡାକ୍ତର ବାବୁ ନିଅନ୍ତୁ, ଏ ଟଙ୍କା ନିଅନ୍ତୁ, ଆମ ଶାନ୍ତି ଭଲ ହେଇଯିବ।